ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ, ଶାସକ ଦଳର ସାଂଗଠନିକ ସମ୍ପାଦକଙ୍କ ଜିଲ୍ଲା, ପ୍ରତିଟି ନିର୍ବାଚନରେ ଯାଜପୁରିଆ ନେତାଙ୍କ ଦବଦବା। ହେଲେ ଯାଜପୁରବାସୀଙ୍କୁ ବିକାଶର ନାଁରେ ଡିପେରି। ଓଡ଼ିଶା ସରକାରରେ ଯାଜପୁର ନେତାଙ୍କ ବୋଲବାଲା। ହେଲେ ଲାଭ କ'ଣ? ଯାଜପୁର ଜିଲ୍ଲାରେ ଏବେ ବି ଏମିତି ଗାଁ ଅଛି ଯେଉଁଠି ଗ୍ରାମବାସୀ ଦେଖିନାହାନ୍ତି କେମିତି ଦେଖାଯାଏ ବଲ୍, କେମିତି ଦେଖାଯାଏ ବିଦ୍ୟୁତ୍ ତାର। ଦୁଇ ଜଣ ମନ୍ତ୍ରୀ ଓ ଶାସକ ଦଳର ବଡ଼ ବଡ଼ ନେତାଙ୍କ ଜିଲ୍ଲାର ଏହି ଗାଁରେ ଡିବିରି ସାଜିଛି ଜୀବନ। କୋରେଇ ବିଧାୟକ ଦେଖନ୍ତୁ, ଯାଜପୁରର ଦୁଇ ମନ୍ତ୍ରୀ ଦେଖନ୍ତୁ, ଆଉ ଦେଖନ୍ତୁ ଶାସକ ଦଳର ସାଂଗଠନିକ ସମ୍ପାଦକ। ଇଏ ହେଉଛି କୋରେଇ ବ୍ଲକ ଅନ୍ଧାରି ପଞ୍ଚାୟତର ଚଢ଼େଇ ପାଟିଆ ଗାଁ, ଯେଉଁ ଗାଁରେ ରାତି ହେଲେ ଆଜି ବି କିଟକିଟ ଅନ୍ଧାରରେ ଜୀବନ ବିତେ। ଗାଁରେ ପାଖାପାଖି 65ରୁ ଅଧିକ ଦଳିତ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 400ରୁ ଅଧିକ। ମୂଲ ଲାଗି ଯାହା ରୋଜଗାର ହୁଏ ସେଥିରେ ଚଳନ୍ତି ଏମାନେ। ପାଠଶାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିବା ଗାଁର ଯୁବକ ଯୁବତୀଙ୍କ ସ୍ୱପ୍ନ ରାତି ହେଲେ ମରିଯାଏ। କଥାରେ ଉନ୍ନତି, କଥା କଥାରେ ବିକାଶ, ବାସ୍ତବତା କିନ୍ତୁ ଅନ୍ଧାର, କିଟକିଟ ଅନ୍ଧାର। ଇଏ ହେଉଛି ସେହି ଜିଲ୍ଲା ଯେଉଁଠି କୋଟି କୋଟି ଖର୍ଚ୍ଚରେ ଅନୁଷ୍ଠିତ ହୁଏ ମହୋତ୍ସବ, ନାଚ ଗୀତରେ ମସଗୁଲ ହୁଅନ୍ତି ନେତା। ହେଲେ ଜନତା ଏଠି ରାତିରେ କଲବଲ ହେଉଛି, ସାମାନ୍ୟ ଅଧିକାରରୁ ବଞ୍ଚିତ ହେଉଛି। ଆଜ୍ଞା, ଆମର ତ ଏଠି 9 ମାସ ହେଇଗଲାନି, କରେଣ୍ଟ ବହୁତ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ତାର ବି ଚୋରି ହେଇଗଲା। ସନ୍ଧ୍ୟା 6ଟା ହେଲେ ଆମେ ଘରୁ ପଦା ବାହାରି ପାରୁନୁ। ଅସୁବିଧା ସେ ତ ତାର କହିଲେ ପଇସା ଦିଅ, ଆମ ଗରିବ ଲୋକ ଆଜ୍ଞା ପଇସା ଆଣିବୁ କେଉଁଠୁ? ଆମେ ଦେଉନୁ, 5000 ରଖିଲେ ନାହିଁ, ଯେଇ କଲା ଦେଇ 10000 ଦବ ତା ଲାଇନ୍ ଦେବ ଦେମିନି। ବର୍ଷ ହେଲାଣି କରେଣ୍ଟ ନାହିଁ, ଆମର ମୁଣ୍ଡ ଉପରେ ବୋର୍ଡ ପରୀକ୍ଷା, ଇଆଡ଼େ କରେଣ୍ଟ ନାହିଁ, ରାତି ଉଠରେ ବାହାରକୁ ଟିକେ ଉଠି ହେଉନି କି ଭଲ ମନ୍ଦରେ କେଉଁଠି ଯାଇ ହେଉନି, ପାଠ ପଢ଼ିବା ପାଇଁ ଆମର ଅସୁବିଧା ହେଉଛି, ଆଉ ତା ସହିତ ମ୍ୟାଟ୍ରିକ ପରୀକ୍ଷା ବି ମୁଣ୍ଡ ଉପରେ। କିଛି ବର୍ଷ ପୂର୍ବେ ଗାଁକୁ ଆସିଥିଲା ବିଦ୍ୟୁତ, 13 ଜଣଙ୍କ ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ବର୍ଷେ ପୂର୍ବରୁ ବାକି ଥିବା ବିଲ୍ ବାବଦକୁ 10,000 ଟଙ୍କା ଲେଖାଏଁ ମାଗିଥିଲେ ବିଦ୍ୟୁତ ବିଭାଗର କର୍ମଚାରୀ। ହେଲେ ବିଦ୍ୟୁତ ବିଲ୍ ଦେବାରେ ଅସମର୍ଥ ହେବାରୁ ଗରିବ ଖଟିଖିଆଙ୍କ ବିଦ୍ୟୁତ ସଂଯୋଗ କାଟିଦେଲା ବିଦ୍ୟୁତ ବିଭାଗ। ଏପଟେ 5 ବର୍ଷ ପୂର୍ବେ ବିଜୁ ଜ୍ୟୋତି, ରାଜୀବ ଜ୍ୟୋତି ଓ ସୌଭାଗ୍ୟ ଯୋଜନାରେ ବାକି ଥିବା ଅନ୍ୟ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଇ ସମସ୍ତଙ୍କ ଘରକୁ ବିଦ୍ୟୁତ ସଂଯୋଗ ପାଇଁ ତାର ଟଣା ହେଲା, ମିଟର ମଧ୍ୟ ଲାଗିଲା, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। 13 ଜଣ କଞ୍ଜୁମର ଥିଲେ, ତାପରେ 5 ବର୍ଷ ପରେ ଭିପିଏଲ୍ କରେଣ୍ଟ ଦେଲେ ତା ଭିତରେ କାଟିଦେଲେ ତାର ଟଣା ହେଇଛି, ଆଉ ଜଳି ନାହିଁ, ତାର ଛୁଆ ତ ପଡ଼ିବାର ବହୁତ ପ୍ରୋବ୍ଲେମ୍। ଆମର ତ ମୁଖ୍ୟ କାରଣ ଆମର କରେଣ୍ଟ ନାହିଁ, ଆଉ ଭିପିଏଲ୍ରେ କରେଣ୍ଟ ସଂଯୋଗ ହେଇଥିଲା 7 ବର୍ଷ ଖଣ୍ଡ ହେଇଯିବ, ଭିପିଏଲ୍ ତାର ବି ସେ ମାଟି ଖାଇକି ସବୁ ବୋର୍ଡ଼ ଫୋର୍ଡ଼ ଖସି ପାରିଲାଣି, ସେଥିରେ କିଛି କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ ପାଇଁ ଆମେ ଯୋଗାଯୋଗ କଲୁ, ସେ କଲେ ତୁମେ କିଛି ଆମକୁ ଖର୍ଚ୍ଚ ଦିଅ, ଆମେ ପ୍ରତ୍ୟେକ ଘରକୁ ସଂଯୋଗ କରିବୁ। ଆଜ୍ଞା, ବର୍ଷେ ହେଲେ ଆମ ଗାଁ ଲାଇନ୍ ନାହିଁ, ପାଠପଢ଼ାରେ ବହୁତ ଅସୁବିଧା ହେଉଛି, ଆଉ ପାଖ ଗାଁ ପାଖରେ ଜଙ୍ଗଲଟା ପଶୁପକ୍ଷୀ ଭଲ ମନ୍ଦ ପଶି ଆସୁଛନ୍ତି ଗାଁ ଭିତରକୁ, ବାହାରକୁ ଉଠି ହେଉନି ରାତି, ଆଉ ମୁଣ୍ଡ ଉପରେ ପରୀକ୍ଷା, ଆଜ୍ଞା ଭଲରେ ପାଠ ପଢ଼ିପାରୁନୁ, ଆଉ ଡିବି ଆଲୁଅରେ ଯାହା ପଢ଼ୁଛୁ, କିରୋସିନ ଲିଟର ଆସିକି 150 ଟଙ୍କା ହେଲାଣି ଗାଁରେ ବିକୁଛନ୍ତି, ଆଜ୍ଞା ସେଇଥିରେ ଆମେ ଯାହା ପାଠପାଠ ପଢ଼ୁଛୁ ଆଉ। ରାଜ୍ୟରେ ବିକାଶର ନାରା ଦେଉଥିବା ରାଜ୍ୟ ସରକାରଙ୍କ ଦୃଷ୍ଟି କେବେ ଏହି ଗାଁ ଉପରେ ପଡ଼ୁଛି ଓ ଲୋକମାନେ ବିଦ୍ୟୁତ ସେବା କେବେ ପାଉଛନ୍ତି ତାକୁ ହିଁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।